ବୟସ ମାତ୍ର 22। ଯେଉଁ ବୟସରେ ସାଙ୍ଗସାଥୀଙ୍କ ସହିତ ମଜାମସ୍ତି କରି ପାଠ ପଢ଼ିବା କଥା, ସେ ବୟସରେ ଆଜି ମୁଁ 7 ମାସ ଛୁଆର ମା ହୋଇଛି। ଜାଣିଶୁଣି ନୁହଁ ଆଜ୍ଞା, ମୋତେ ବାଧ୍ୟ କରାଯାଇଛି। ଜଣେ ନୁହେଁ କି ଦୁଇଜଣ ନୁହେଁ, 7 ଜଣ ପୁରୁଷଙ୍କ ଛୁଆର ମା ହୋଇ ମୁଁ ଆଉ କାହା ଆଗରେ ମୁହଁ ଦେଖାଇବା ଅବସ୍ଥାରେ ନାହିଁ। ମୋର ମାନସିକ ବିକୃତିର ଫାଇଦା ଉଠାଇ ସବୁଦିନ ରାତିରେ ମୋ ସହିତ ସମ୍ପର୍କ ରଖୁଥିଲେ। ଗାଁ ଲୋକ ଏ ବିଷୟରେ ସବୁ ଜାଣିଥିଲେ, କେମିତି ସେଇ ପୁଅମାନେ ମୋ ସହିତ ଦୁଷ୍କର୍ମ କରୁଥିଲେ, କିନ୍ତୁ ସବୁ ଜାଣିଶୁଣି ବି ଚୁପ୍ ରହିଥିଲେ। ପରିବାର ଲୋକ ଖାଇବାକୁ ମୁଠେ ପେଟକୁ ଦେଉଥିଲେ, ଆଉ ଏପଟେ ପୁଅମାନେ ମୋତେ ନେଇ ନିଜ ଦେହର ଭୋକ ମେଣ୍ଟାଉଥିଲେ। ବାପା ମାଆଙ୍କ ଋଣ କାଳେ ଶୁଝିପାରିବିନି, ସେଥିପାଇଁ ପୁଅମାନେ ମୋ ସହିତ ଯାହା ପାରିଲା ସେୟା କରୁଥିଲେ। ଆଉ ସେଇ କଥା ମୁଁ ଯାହାକୁ ଯାଇ କହୁଥିଲି, ସେଇମାନେ ମୋତେ ପାଗଳ କହି ମୋ ଉପରକୁ ପଥର ଫୋପାଡ଼ୁଥିଲେ। ପାଖରେ ମାଆ ନାହିଁ, ଆଉ ଏପଟେ ବାପା ପାଗଳ ବୋଲି ଦାଦାମାନେ ବାପାକୁ ବାଡ଼େଇ ବାଡ଼େଇ ଘରୁ ବାହାର କରିଥିଲେ। ଯେଉଁ ଗାଁ ଲୋକ ମୋତେ ଆଉ ମୋ ବାପାକୁ ସାହାରା ଦେଇଥିଲେ, ସେହିମାନଙ୍କ ପୁଅମାନେ ହିଁ ମୋ ସହିତ ଦୁଷ୍କର୍ମ କରିବାକୁ ଲାଗିଲେ। ବାପା ପାଗଳ ବୋଲି ଗାଁ ଲୋକ ମୋର ଫାଇଦା ଉଠାଇଲେ। ରହିବାକୁ ଏମିତି ଗୋଟେ ଘର ଦେଇଥିଲେ ଯେଉଁଥିରେ କବାଟ ଥିଲା, ହେଲେ ଭିତର ପଟୁ ଲକ୍ ହୋଇନଥିଲା। ବଢ଼ିଲା ଝିଅକୁ ନେଇ ବାପା ସେମିତି ସେଇ ଘରେ ରହୁଥିଲା। ଆଉ ଠିକ୍ ରାତି 10ଟା ହେଲେ ଆସିଯାଉଥିଲେ ସେଇ ନର ରାକ୍ଷସମାନେ। ବାପାକୁ କବାଟ ଦେଇ ମୋତେ ଛାତ ଉପରକୁ ଘୋଷାଡ଼ି ଘୋଷାଡ଼ି ନେଉଥିଲେ। ଚିତ୍କାର କରି ଛାଡ଼ିଦେବାକୁ କହୁଥିଲି, ହେଲେ ବି ମୋ କଥା ଯେମିତି ସେଇ ନୃଶଂସମାନଙ୍କ କାନରେ ବାଜୁନଥିଲା। ଜଣେ ନୁହଁ କି ଦୁଇଜଣ ନୁହଁ, ଏକାବେଳକେ 7 ଜଣ ଆସି ମୋ ଚୁଟିକୁ ଧରି ଘୋଷାଡ଼ି ଘୋଷାଡ଼ି ଛାତକୁ ନେଇଯାଆନ୍ତି, ଆଉ ନିଜ ନିଜ ଭିତରେ ମୋତେ ନେଇ ଭାଗ ବାଟନ୍ତି। ସେ କିଟମିଟି ଅନ୍ଧାର ରାତିରେ ଖାଲି କାନରେ ଶୁଭାଯାଉଥାଏ ସେଇ ରାକ୍ଷସମାନଙ୍କ ଝଙ୍କାର। କିଏ କହୁଥାଏ ଏ ପାଗଳି ସହିତ ଯାହା କରିଲେ ବି ଆମକୁ କିଛି ଅସୁବିଧା ହେବନି, ଆଉ କିଏ କହୁଥାଏ ଆର କ'ଣ ଅଛି, ଆକୁ ଯିଏ ନାହିଁ ସିଏ ବି ଯାହା ବି କରିପାରିବ। କ'ଣ ସତରେ ମୁଁ ସେମିତି ଥିଲି? ଦେହର ସବୁ ଅଙ୍ଗକୁ ଛିନ୍ଭିନ୍ କରି ସବୁଦିନ ରାତିରେ ସେଇମାନେ ନିଜ ଦେହର ଲାଳସା ମେଣ୍ଟାଉଥିଲେ। ସବୁଠାରୁ ଲଜ୍ଜା କଥା ହେଲା ଯେ ସେଇ 7 ଜଣ ଭିତରୁ ଜଣେ 17 ବର୍ଷର ପିଲା ବି ଥିଲା, ଯିଏକି ମୋର ଭାଇଟେ ଥିଲେ ତାହା ବୟସ ରହିଥାନ୍ତା। ଯଦି ମୋ ପରିବାରରେ ମା ଆଉ ମୋର ଗୋଟିଏ ଭାଇ ଥାନ୍ତି, ତାହେଲେ ଆଜି ଏ ଦିନ ଦେଖିବାକୁ ପଡ଼ିନଥାନ୍ତା। ହଁ ଦର୍ଶକ ବନ୍ଧୁ, ଏ କରୁଣ କାହାଣୀ ହେଉଛି ଢେଙ୍କାନାଳରେ ଘଟିଯାଇଥିବା ସେହି ମାନସିକ ଭାରସାମ୍ୟ ହରାଇଥିବା 22 ବର୍ଷ ଝିଅର କାହାଣୀ, ଯିଏକି ସବୁ କଷ୍ଟକୁ ସହି ଶେଷରେ ପୋଲିସ ଆଗରେ ଯାଇ ନିଜର ଦୁଃଖ ଜଣାଇଥିଲା। ଏହାପରେ ପୋଲିସ 5 ଜଣ ଅଭିଯୁକ୍ତକୁ ଧରିଥିବା ବେଳେ ଆଉ 2 ଜଣଙ୍କୁ ଧରିବା ପାଇଁ ତଦନ୍ତ ଜାରି ରଖିଛି। ଢେଙ୍କାନାଳରୁ ସୌରଭ ବିଶ୍ୱାଳଙ୍କ ରିପୋର୍ଟ, A1 ଓଡ଼ିଆ।